ଜୟ ଜଗନ୍ନାଥ। ମହାନଦୀ କୂଳରେ ବସିଛି ଗୋଟେ କଟକିଆ ହିସାବରେ। ଗଡ଼ଗଡ଼ିଆ ଘାଟ, ଏଇ ମହାନଦୀ କୂଳରେ ବସି ଯୋଉ ଖୁସି ଅନୁଭବ କରିବାଟା, ଆର ମଜା କିଛି ନିଆରା। ମଜା ସହିତ କିଛି ସଜା ବି ଆମ କଟକିଆ ମାନଙ୍କୁ ମିଳିଲାଣି, ବିଗତ ବିଗତ ଦିନରୁ ମିଳିଲାନି। ସମସ୍ତେ ଜାଣୁଛନ୍ତି କି ନିଜ ନିଜର ଫାଇଦା ହିସାବରେ କି ମୁହଁ ଖୋଲିବାକୁ ଚାହୁଁନାହାନ୍ତି। କଟକ ବର୍ତ୍ତମାନ ବିରୋଧୀ ଶୂନ୍ୟ। କଟକର ବେନିଫିଟ, କଟକର ଇମ୍ପ୍ରୁଭମେଣ୍ଟ ଜଣାଇବା ପାଇଁ ପ୍ରଶାସନକୁ ଆଉ ବିରୋଧୀ କେହି ନାହାନ୍ତି। ମୁଁ କୌଣସି ରାଜନୀତି କଥା କହିବାକୁ ଚାହୁଁନି, କିନ୍ତୁ ଦେଖିବେ, ଏଇ କଟକର ଏଇ ଯୋଉ ମହାଦୀପ ବସି ଦେଖନ୍ତୁ, ଏ ମହାନଦୀରେ ମଝିରେ ମଝିରେ ଦୀପପୁଞ୍ଜ ସବୁ ବନିଲାଣି, ଛୋଟ ଛୋଟ ଦୀପପୁଞ୍ଜ। କାହିଁକି ନା ପାଣି ଶୁଖିଲାଣି। କଟକରେ ଏଇ ମହାନଦୀ ଯେମିତି ଦିନେ ଦିନେ ଶୁଖି ଚାଲିଛି, କଟକ ସମସ୍ତେ ସମସ୍ତେ ଏମିତି ଦିନେ ଦିନେ ସମସ୍ତେ ଲାଗି ପଡ଼ି ଶୁଖେଇ ଚାଲିଲାଣି। କଟକ ଆଉ କିଛି କଟକ ଭଳିଆ ନାହିଁ। ଆଜିଠାରୁ ମୁଁ ଗୋଟେ କଟକିଆ ହିସାବରେ ମୋର ସକ୍ଷମ ଯେତିକି, ମୋର ବୁଦ୍ଧି ବିବେକ, ମୋ ଯାହା ମତେ ଭଗବାନ ମତେ ଦେଇଛନ୍ତି, ଏ ଛୋଟ ଛୋଟ ଭିଡିଓ ମାଧ୍ୟମରେ ମୋ କଟକିଆ ଭାଇମାନଙ୍କୁ ସହିତ ଜଡ଼ିତ ହେବାକୁ ଚେଷ୍ଟା କରିବି, ତାଙ୍କୁ ଜଣାଇବାକୁ ଚେଷ୍ଟା କରିବି। ଆମେ ସେଇ ସହରର ପୁଅ, ଯୋଉ ସହରର ପୁଅ ଏ ଦେଶକୁ ସ୍ୱାଧୀନତା ଦେଇଥିଲା। ଆମେ ସେଇ ସହରର ପୁଅ, ଯୋଉ ସହର ପୁଅ ନାଁରେ ଲରେନ୍ସ ଡେ ମନା ଯାଉଛି। ଆମେ ସେଇ ସହରର ପୁଅ, ଯୋଉ ସହରର ପୁଅ ସର୍ବାଧିକ ଏ ଦେଶ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମେ ଦେଶ ସମ୍ଭାଳିବାକୁ ସକ୍ଷମ ଅଛୁ, ରାଜ୍ୟ ସମ୍ଭାଳିବାକୁ ସକ୍ଷମ ଅଛୁ, ଆଇନ କରିବାର ବି ଆଗରେ ଅଛୁ।